ଯେ ପଇସା ନେଇକିରି ଟିକେଟ କୁଆଡେ ସେ ବାଣ୍ଟୁଥିଲେ ବୋଲି। ଏଟା ଆମେ କହୁନାହୁଁ, କଂଗ୍ରେସର ସେ ପ୍ରଦେଶ ମାନଙ୍କର ନେତା କହିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଥିଲା। ନିଜର ସୁରକ୍ଷା ପାଇଁ, ନିଜର ରାଜନୈତିକ ପତିଆରା ନିଜ ଦଳ ଭିତରେ ରକ୍ଷା କରିବା ପାଇଁ ଏ ପ୍ରକାର ବକବାଜି କରୁଛନ୍ତି, ଏ ପ୍ରକାର ନାଟକ ମଧ୍ୟ କରୁଛନ୍ତି। ଓଡ଼ିଶା ରାଜନୀତିରେ କଂଗ୍ରେସ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି। ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ଜନାଧାର ନିମ୍ନଗାମୀ ହେଉଛି ଏବଂ ଗତ କିଛି ଦିନ ଧରିକିରି କଂଗ୍ରେସ ଭିତରେ ଯୋଉ ପ୍ରକାର ଭାବରେ ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି, ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ଏଥିରୁ କଂଗ୍ରେସ ଯୋଉ ବିଶ୍ୱସନୀୟତା ହରେଇଥିଲା ଓଡ଼ିଶାବାସୀଙ୍କ ପାଖରେ, ତାକୁ ମଧ୍ୟ ଆହୁରି ହରେଇବାରେ ଲାଗିଛି। ତ ସେ ଦୃଷ୍ଟିରୁ କଂଗ୍ରେସ ନିଜକୁ ବଞ୍ଚେଇବା ପାଇଁ, ମିଡିଆରେ ରହିବା ପାଇଁ ଆଜି ଏ ପ୍ରକାର ନାଟକ କରୁଛି। ଓଡ଼ିଶାବାସୀ ଜାଣିଛନ୍ତି କଂଗ୍ରେସ କୋଉ ପ୍ରକାର ଭାବରେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ। ଦେଶବାସୀ ମଧ୍ୟ ଜାଣିଛନ୍ତି ଯେ କଂଗ୍ରେସ ସରକାର ସମୟରେ କୋଉ ପ୍ରକାର ଭାବରେ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା। ଆଜି ମଧ୍ୟ କଂଗ୍ରେସ ଯୋଉ ପରିବାରକୁ ଆଧାର କରିକିରି ଚାଲିଛି, ସେ ପରିବାରର ତିନି ଜଣ ବ୍ୟକ୍ତି, ଦୁଇ ଜଣ ପୂର୍ବତନ ଅଲ ଇଣ୍ଡିଆ ପ୍ରେସିଡେଣ୍ଟ ତାଙ୍କର ଏବଂ ଜଣେ ତାଙ୍କର ଜୋଇଁ, ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀ ରାହୁଲ ଗାନ୍ଧୀ ଏବଂ ଶ୍ରୀ ରବର୍ଟ ବାଦ୍ରା, ଏ ତିନି ଜଣ ଆଜି ମଧ୍ୟ ଅନୈତିକ ଭାବରେ ଅର୍ଥ ହେରଫେର କରିବା କାରଣରୁ ମାନ୍ୟବର କୋର୍ଟଙ୍କ ଠାରୁ ବେଲରେ ଅଛନ୍ତି। ଆଜି କୌଣସି କୋର୍ଟ ତାଙ୍କ ବେଲ୍ ଯୋଉ ଅଛନ୍ତି ତାକୁ ରେଗୁଲାର କରିନାହାନ୍ତି। ଅର୍ଥାତ୍ ଆଜି ମଧ୍ୟ ସେମାନେ କୋର୍ଟର ବିଚାର ଭିତରେ ଅଛନ୍ତି। ତ ସେ ଦୃଷ୍ଟିରୁ ନିଜର ଦୁର୍ନୀତିକୁ ଲୁଚେଇବା ପାଇଁ, ନିଜ ଭିତରେ ଚାଲିଥିବା କନ୍ଦଳକୁ ଲୁଚେଇବା ପାଇଁ, ମିଡିଆ ଭିତରେ ନିଜକୁ ରଖିବା ପାଇଁ କଂଗ୍ରେସ ଏ ପ୍ରକାର ଗୋଟେ ନାଟକ କରୁଛି। ଦେଖନ୍ତୁ, ୟା ପୂର୍ବରୁ ଆମେ ଦେଖିଛୁ, ମୁଁ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହେଁ ନାହିଁ, ସେ ମଧ୍ୟ ବିଭିନ୍ନ ପ୍ରଦେଶରେ ଯେତେବେଳେ ଦାୟିତ୍ୱରେ ଥିଲେ, ନିର୍ବାଚନ ଦାୟିତ୍ୱରେ, ସେ ପ୍ରଦେଶରେ ମଧ୍ୟ ତାଙ୍କ ଉପରେ ଆକ୍ଷେପ ଲାଗିଥିଲା ଯେ ପଇସା ନେଇକିରି ଟିକେଟ କୁଆଡେ ସେ ବାଣ୍ଟୁଥିଲେ ବୋଲି। ଏଟା ଆମେ କହୁନାହୁଁ, କଂଗ୍ରେସର ସେ ପ୍ରଦେଶ ମାନଙ୍କର ନେତା କହିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଥିଲା। ଆଜି ମଧ୍ୟ କଂଗ୍ରେସ ଭିତରୁ ତାଙ୍କ ବିରୁଦ୍ଧରେ ଯେତେବେଳେ ଗୋଟେ ସ୍ୱର ଉତ୍ତୋଳନ ଆରମ୍ଭ ହେଇଛି, ନିଜର ସୁରକ୍ଷା ପାଇଁ, ନିଜର ରାଜନୈତିକ ପତିଆରା ନିଜ ଦଳ ଭିତରେ ରକ୍ଷା କରିବା ପାଇଁ ଏ ପ୍ରକାର ବକବାଜି କରୁଛନ୍ତି, ଏ ପ୍ରକାର ନାଟକ ମଧ୍ୟ କରୁଛନ୍ତି।